କଟକ କମିଶନର ପୋଲିସ ତରଫରୁ ମାଗୁଦମ ଥାନା ତରଫରୁ ଅଭିନନ୍ଦନ ଜଣାଉଛୁ। ବିଗତ କିଛି ଦିନ ହେଲା କଟକ ସହରରେ କରୋନା ରୋଗୀମାନଙ୍କର କ୍ରମବର୍ଦ୍ଧିଛି ସଂଖ୍ୟାକୁ ଲକ୍ଷ୍ୟ କରି ପ୍ରଶାସନ ଆଉ ଥରେ ଆପଣଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ପୂର୍ବଭଳି ଆପଣ ଯେମିତି ଭାବରେ କରୋନା ବିରୋଧରେ ଲଢ଼େଇ କରି କରୋନାକୁ ପ୍ରତିହତ କରିଥିଲେ ଆଉ ଥରେ କରୋନା ଲଢ଼େଇରେ ନିଜକୁ ସାମିଲ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛୁ କରୋନାକୁ ଆମକୁ ପୁଣି ପରାଜୟ କରିବାକୁ ପଡ଼ିବ। ପୁଣି ଥରେ ପୂର୍ବଭଳି ଆମକୁ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ମାସ୍କ ବ୍ୟବହାରକୁ କମ୍ପଲସରି କରିବାକୁ ପଡ଼ିବ, ସମସ୍ତେ ଆମେ ସାନିଟାଇଜର୍ ବ୍ୟବହାର କରିବା, ଦୋକାନୀ ଭାଇମାନେ କରୋନା ଗାଇଡ଼ଲାଇନ୍ ମାନଙ୍କୁ ବ୍ୟବସାୟ କରିବା।